କେନ୍ଦ୍ର ଦେଉଛି ରାଜ୍ୟ କହୁଛି ମୋର ମେଡିକାଲ କଲେଜ ପାଇଁ ବିଜେଡିର ଶ୍ରେୟ ରାଜନୀତି କେନ୍ଦ୍ର ଯୋଜନାକୁ ହାଇଜାକ୍ କରୁଛନ୍ତି ରାଜ୍ୟ ସରକାର ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ତଥ୍ୟ ସହ ହିସାବ ରଖିଛନ୍ତି ଲେଖାଶ୍ରୀ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି ଏଥିପାଇଁ ରାଜ୍ୟ ସରକାରଙ୍କୁ ଟଙ୍କା ମଧ୍ୟ ମିଳିସାରିଛି କେନ୍ଦ୍ର 60 ଏବଂ ରାଜ୍ୟ ସରକାର ଦେବା କଥା 40%। ଯଦି ପୁରୀ ମେଡିକାଲ କଲେଜ ନିର୍ମାଣ ବିଳମ୍ବ କଥା ଦେଖିବା ତେବେ ଏହା ପଛରେ କାରଣ ହେଉଛି ସରକାର ନିଜ ସେୟାର ଦେଉନାହାନ୍ତି ସେହି 40% ଭିତରେ ଜମି ବି ରହିଛି ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି ଯେଉଁ ଟଙ୍କା ବି ଦେଉଛନ୍ତି ତାକୁ ପିସି ଆକାରରେ ଫେରାଇ ନେଉଛନ୍ତି ରାଜ୍ୟ ସରକାର କେବଳ ମେଡିକାଲ କଲେଜ ନୁହେଁ ବିଜୁ ପକ୍କା ଘର ଓ ଟଙ୍କିକିଆ ଚାଉଳ ଦେବା ପ୍ରସଙ୍ଗରେ ବି ରାଜ୍ୟ ସରକାର ପ୍ରକୃତ ତଥ୍ୟ ରାଜ୍ୟବାସୀଙ୍କ ପାଖରେ ଲୁଚାଇ ରଖିଛନ୍ତି। ପୁରୀ ଆଉ ଯାଜପୁରରେ ମେଡିକାଲ କଲେଜ ସେଟଅପ୍ ହେବ ଯେଉଁଠି ମୁଁ ଆପଣଙ୍କୁ ସିଧାସଳଖ ହିସାବ ଦେଖାଉଛି ଯେ 60% ପଇସା କେନ୍ଦ୍ର ସରକାର ଅଲରେଡି ଦେଇସାରିଛନ୍ତି ରାଜ୍ୟ ସରକାର କେମିତି ଶ୍ରେୟ ନେଇଯିବେ ଯଦି ଶ୍ରେୟ ବି ନେଲ ତାହେଲେ ଯିଏ ଦେଉଛି ସିଂହଭାଗ ପଇସା ତାକୁ ତ ଆଟଲିଷ୍ଟ ମିନିମମ୍ ଓଡ଼ିଶାବାସୀଙ୍କ ଆଗରେ ସତ୍ୟ ତଥ୍ୟ ତ ରଖ ଆପଣ କ୍ରେଡିଟ୍ ଦେବେନି ଆମେ ଜାଣିଛୁ ଆପଣଙ୍କର ସତ୍ସାହସ ନାହିଁ କ୍ରେଡିଟ୍ ଦେବା ପାଇଁ କି କାରଣ ଆପଣ କ୍ରେଡିଟ୍ ଲୁଚେଇ ଲୁଚେଇକି 20 ହେବ ଶାସନ କରୁଛନ୍ତି ସିଏ ପକ୍କା ଘର ହଉ ସିଏ ଟଙ୍କିକିଆ ଚାଉଳ କଥା ହଉ ଯେକୌଣସି ଯୋଜନା ହଉ ସବୁରେ ଆପଣ ସତ୍ୟ ଓଡ଼ିଶାବାସୀଙ୍କ ଆଗରେ ଲୁଚେଇକି ହିଁ ନିର୍ବାଚନ ଜିତିଛନ୍ତି ସେଥିପାଇଁ ଆଜି ବି ଆପଣଙ୍କର ପାଖରେ ସତ କହିବା ପାଇଁ କି ସାହସ ନାହିଁ। ଦୁଇ ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିଲେ ପୁରୀ ଓ ଯାଜପୁରରେ ହେବ 2 ମେଡିକାଲ କଲେଜ କିନ୍ତୁ ପ୍ରକୃତରେ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କୌଣସି ଭିଜନ ନାହିଁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ତାକୁ ରାଜ୍ୟ ସରକାର ହାଇଜାକ୍ କରି ଶ୍ରେୟ ରାଜନୀତି କରୁଛନ୍ତି। ଲେଖାଶ୍ରୀ କହିଛନ୍ତି 2018 ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କେନ୍ଦ୍ର ଦେଇଛି 3,262 କୋଟି ଟଙ୍କା 2018-19 743 କୋଟି 2019-20 1438 କୋଟି ଏବଂ 2020-21 1,080 କୋଟି ଏହାଛଡ଼ା କୋଭିଡ୍ ପାଇଁ ବି ପର୍ଯ୍ୟାପ୍ତ ଅର୍ଥ ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 5 ମେଡିକାଲ କଲେଜ ପାଇଁ 576 କୋଟି ଦ୍ୱିତୀୟ ପର୍ଯ୍ୟାୟରେ ଯାଜପୁର ମେଡିକାଲ କଲେଜ ପାଇଁ 100 କୋଟି କଳାହାଣ୍ଡି ପାଇଁ 50 କୋଟି ଟଙ୍କା ରିଲିଜ ହୋଇଛି। ରାଜ୍ୟ ଟଙ୍କା ଦେବାରେ ଡେରି କରୁଥିବାରୁ କାମ ବିଳମ୍ବ ହେଉଥିବା ଅଭିଯୋଗ ଆଣିଛି ବିଜେପି। ମେଡିକାଲ କଲେଜର ଯେଉଁ ଆପ୍ରୁଭ୍ଡ କଷ୍ଟ ଥିଲା 199 କୋଟି ସେଥିରୁ କେନ୍ଦ୍ର ସରକାରଙ୍କର ଭାଗ ହେଉଛି 113 କୋଟି କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସମୟରେ କେତେବେଳେ ଜମି ମିଳୁନାହିଁ କେତେବେଳେ ମ୍ୟାଚିଂ ଗ୍ରାଣ୍ଟ ମିଳୁନାହିଁ ଇଏ ସବୁ କହିକି ଏ ଯୋଜନାକୁ ଡିଲେ କରି ଚାଲିଲେ। ଆଜି ଯଦି ମେଡିକାଲ କଲେଜ ପୁରୀରେ ସ୍ଥାପନା ହେବାଟା ଏତିକି ଡେରି ହେଇଛି କାରଣ ରାଜ୍ୟ ସରକାର ତାଙ୍କର ମ୍ୟାଚିଂ 40% ଦେଇପାରିନାହାନ୍ତି। ଯେ କେନ୍ଦ୍ର ସରକାର ଦେଲେ 113 କୋଟି 40 ଲକ୍ଷ ଟଙ୍କା ତମେ କେତେ ଟଙ୍କା ଦେଇଛ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ କର। ବିଜେପିର ଅଭିଯୋଗ ପରେ ଜବାବ ରଖିଛି ବିଜେଡି। କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ଏସବୁ ହୁଏ। ଅନେକ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ରହୁଛି, କିଛି ଯୋଜନାରେ ରାଜ୍ୟ ବି ଅଧିକ ଅନୁଦାନ ଖର୍ଚ୍ଚ କରୁଛି। ନିର୍ଦ୍ଧାରିତ ନୀତି ମଧ୍ୟ ରହିଛି, କେହି ପକେଟରୁ ଦେଉନାହାନ୍ତି। ଖଣି, ରେଲୱେ ଓ କାମ୍ପା ଫଣ୍ଡରେ ଟଙ୍କା ନେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାକୁ ଯଦି ଫୋକସ ଦେଉଛନ୍ତି ତେବେ ସ୍ପେଶାଲ ଷ୍ଟାଟସ କିମ୍ବା ଅଧିକ ଅର୍ଥ ଦେଉ କେନ୍ଦ୍ର। କ୍ୟାମ୍ପାରେ ଆମର ଯୋଉ 30-32 ହଜାର କୋଟି ଅଛି, ଏଇଟା ଓଡ଼ିଶାରେ ଯୋଉ ଉଦ୍ୟୋଗ ହେଉଛି, ଯୋଉ ଜଳସେଚନ, ଯୋଉ ଫରେଷ୍ଟ ଏଫରେଷ୍ଟ୍ରେସନ ପାଇଁ, ଏବଂ ସେଇଟାର ଟଙ୍କାଟା ଗଚ୍ଛିତ ଅଛି। ବରଂ ତା ଉପରେ ସେମାନେ କଣ୍ଟ୍ରୋଲ ଲଗାଉଛନ୍ତି, ତାକୁ ଛାଡ଼ୁଛନ୍ତି, 5 ହଜାର କୋଟି ଏକ୍ସଟ୍ରା କିଛି ଦେଉନାହାନ୍ତି, ଆମ ଟଙ୍କା ତାକୁ ଫେରୁଛନ୍ତି। ତେଣୁ ଆମର ଯୋଉ ଟିକସ ଯାଉଛି, ତେଣୁ କେନ୍ଦ୍ର ରାଜ୍ୟ ଇଏ ସହଯୋଗିତାରେ ଯିବା କଥା, ଏଇଟା ସଂଘୀୟ ବ୍ୟବସ୍ଥା। ଓଡ଼ିଶାକୁ ଯଦି କରିବେ ସ୍ୱତନ୍ତ୍ର ଦୃଷ୍ଟି, ତାହେଲେ ସ୍ୱତନ୍ତ୍ର ସ୍ପେଶାଲ କାଟାଗୋରୀ କି ଫୋକସ ଷ୍ଟେଟରେ ଆଉ ଅଧିକ ଅନୁଦାନ ଦେବା କଥା। ବିଜେପିର ଦାବି, ରାଜ୍ୟବାସୀଙ୍କ ଆଗରେ କେନ୍ଦ୍ର ଅନୁଦାନର ହିସାବ ଦେଉ ବିଜେଡି, ଯାହାକୁ ନେଇ ବିଜେଡି ପୁଣି ଖେଳିଲା ସ୍ପେଶାଲ ଷ୍ଟାଟସର କାର୍ଡ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।